ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଓ ଏ ଭି 2026ର ଗୋଟେ କୋଶ୍ଚିନ୍ ପେପର୍, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଗୋଟେ କୋଶ୍ଚିନ୍ ପେପର୍। 2026 ମସିହାରେ କ'ଣ ପଡ଼ିଥିଲା ଆମର, ଗଣିତରେ କ'ଣ କ'ଣ ପଡ଼ିଥିଲା, ତାକୁ ଦେଖିବା। ଦେଖିବା ପୂର୍ବରୁ ଆମେ ଦେଖିବା ପ୍ରଥମେ 16 ନମ୍ବରଟା। ପ୍ରଶ୍ନ ପଚାରିଛି, ଏକ ଲୁଡୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ସେ ପଚାରିଛି, ଏକ ଲୁଡୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ଆଚ୍ଛା ପିଲେ, କହିଲ, ଗୋଟେ ଲୁଡୁ ଗୋଟିର କେତେଟା ପାଖ ଅଛି ଜାଣିଛ? ଗୋଟେ ଲୁଡୁ ଗୋଟିର ପିଲେ 6ଟା ପାଖ ଅଛି। କେତେଟା ପାଖ ଅଛି? 6ଟା ପାଖ। ଲୁଡୁ ଗୋଟି ଗୋଟେ ସମଘନ ବୋଲି ଜାଣିଛ ନା ଜାଣିନ? ଲୁଡୁ ଗୋଟିରେ 6ଟା ପାଖ ଅଛି, ଯୋଉ 6ଟା ପାଖ ପାଇଁ ପାଖରେ 6 ପ୍ରକାର ନମ୍ବର ଲେଖା, ଜାଣିଛ? 1, 2, 3, 4, 5, 6, ଏମିତିଆ 6 ପାଖ ଥାଏ। ଏଥିରେ 6ଟା ତମେ ଦେଖିଛ, କେଉଁଠି ଗୋଟେ ବିନ୍ଦୁ ଦିଆହେଇଥିବ, କେଉଁଠି 2ଟା ବିନ୍ଦୁ ଦିଆହେଇଥିବ, କେଉଁଠି 3ଟା ବିନ୍ଦୁ ଦିଆହେଇଥିବ, କେଉଁଠି 4ଟା ବିନ୍ଦୁ ଦିଆହେଇଥିବ, ହଁ କି ନା? କେଉଁଠି 5ଟା ବିନ୍ଦୁ ଦିଆହେଇଥିବ, କେଉଁଠି 6, ଏମିତିଆ 3ଟା 3ଟା ଲେଖେ 6ଟା ବିନ୍ଦୁ ଦିଆହେଇଥିବ। ଏଇଭଳିଆ ତମ ଲୁଡୁ ଗୋଟିର ଷ୍ଟ୍ରକ୍ଚର ହିସାବରେ ଥିବ। ଆଚ୍ଛା ମନେ ରଖ ପିଲାମାନେ, ସବୁବେଳେ ଗୋଟେ ଲୁଡୁ ଗୋଟିର ବିପରୀତ ପାର୍ଶ୍ୱ, କୋଉ ପାର୍ଶ୍ୱ ନା ବିପରୀତ ପାର୍ଶ୍ୱର ସଂଖ୍ୟା ମାନଙ୍କର ସମଷ୍ଟି ବା ଭିତର ପାର୍ଶ୍ୱରେ ଥିବା ନମ୍ବରର ବା ସଂଖ୍ୟାର ବିନ୍ଦୁ ସଂଖ୍ୟାର ସମଷ୍ଟି ସର୍ବଦା 7 ହେଉଥିବ। ଯୋଗଫଳ ସର୍ବଦା କ'ଣ ହେଉଥିବ ନା 7 ହେଉଥିବ। ଅର୍ଥାତ୍ ଯଦି 1 ଥିବ, ତା ବିପରୀତ ପାଖରେ ନିଶ୍ଚିତ ରୂପେ 6 ଥିବ, କାରଣ 6ରେ 1 ମିଶିଲେ କେତେ ହବ? 7 ହବ। ଯଦି 2 ଥିବ, ତାହେଲେ ତା ବିପରୀତ ପାଖରେ ନିଶ୍ଚିତ ରୂପେ କେତେ ଥିବ? 5 ଥିବ, କାରଣ 2ଟା 5 ମିଶିଲେ କେତେ ହବ? 7 ହବ। ସେମିତି ମନେକର 3 ଥିବ, ତାର ବିପରୀତ ପାର୍ଶ୍ୱରେ ନିଶ୍ଚିତ ରୂପେ କେତେ ଥିବ? 4 ଥିବ, କାରଣ 2 ମିଶିଲେ କେତେ? ସେମିତି 4ର ବିପରୀତ ପାର୍ଶ୍ୱରେ କିଏ ଥିବ ନା 3 ଥିବ। 5ର ବିପରୀତ ପାର୍ଶ୍ୱରେ କିଏ ଥିବ ନା 2 ଥିବ। 6ର ବିପରୀତ ପାର୍ଶ୍ୱରେ କିଏ ଥିବ ନା 1 ଥିବ। ଏ ସବୁ ଗୁଡ଼ାକ ପିଲେ ତମେ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ଗୋଟିଏ ଲୁଡୁ ଗୋଟିର ବିପରୀତ ପାର୍ଶ୍ୱର ଅଙ୍କ ବା ସଂଖ୍ୟା ମାନଙ୍କର ସମଷ୍ଟି ସର୍ବଦା କେତେ ହେଇଥିବ? 7 ହେଇଥିବ। ଆଚ୍ଛା, ଆମର ଏଠି ପ୍ରଶ୍ନ ଆସିଲା କ'ଣ ନା ଏକ ଲୁଡୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ନା ଯଦି 2 ହେଲା, ତାହେଲେ 2ରେ 5 ମିଶିଲେ କେତେ ହବ ପିଲେ? 7 ହବ। ତାହେଲେ 2 ଅଛି ମାନେ ତାର ବିପରୀତ ପାର୍ଶ୍ୱରେ ନିଶ୍ଚିତ ରୂପେ କେତେ ଥିବ? 5 ଥିବ। ତ ଏଠି ଠିକ ଉତ୍ତରଟା କ'ଣ ପିଲେ? ନା ଠିକ ଉତ୍ତରଟା ହଉଛି 5। ସେମିତି ତା ପର କୋଶ୍ଚିନ୍ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 17 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତ ଚିତ୍ରରେ ଏ ବି ସି ଡି, ଏ ବି ସି ଡି ଦେଖିଦିଅ ପିଲେ। ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ଡି ଅଛି। ଏ B C D, P Q R, P B R Q, sorry, P B R Q O L M C K, L M ଦେଖେଇ ଦେଉଛି ତମକୁ ପିଲେ। ହଁ, ଦେଖିଦିଅ ଏଠି, ଏଇଟା ଏଲ୍, ଏଇଟା ଏମ୍, ଏଇଟା ସି, ଏଇଟା କେ। ଇଏ ମଧ୍ୟ ଗୋଟେ ପିଲା କ'ଣ ଆୟତ ଚିତ୍ର। ଆଚ୍ଛା, ଏଇଟା ମଧ୍ୟ ଗୋଟେ ଆୟତ ଚିତ୍ର। ଆଉ ଗୋଟେ ବଡ଼ ଆୟତ ଚିତ୍ର ଅଛି କୋଉଠୁ? ଏ ବି ସି ଡି ସବୁ କ'ଣ ଗୋଟେ ଆୟତ ଚିତ୍ର। ସେ କହିଲା ଏ ପି, ଏ ପି। ଆଚ୍ଛା, ଲିଭେଇଦେବା ଆମେ, ଜାଣିଗଲ ତମେ ସବୁ କୋଉଠି କ'ଣ ଅଛି ବୋଲି। ଆଚ୍ଛା, ଯଦି ଏ ପି 8 ହୁଏ, ଏରୁ ପି କୁ, ଅର୍ଥାତ୍ ଏଇଠାରୁ ଏଇ ପର୍ଯ୍ୟନ୍ତ ଏତିକି ରାସ୍ତା କେତେ ହବ ନା 8 ହବ। ଆଚ୍ଛା, ତାପରେ P Q is equal to L K, P ପି କ୍ୟୁ କେଉଁଟା ନା ପି ରୁ କ୍ୟୁ ଏଇଟା, ଏଇଟା ଏଲ୍ ରୁ କେ ଏଇଟା। P Q is equal to L K 3, ତାହେଲେ ଏଇଟା 3, ଏଇଟା ହେଲା କେତେ 3 ସେଣ୍ଟିମିଟର। କ୍ୟୁ ଆର୍, କ୍ୟୁ ରୁ ଆର୍ ପର୍ଯ୍ୟନ୍ତ କ୍ୟୁ ଆର୍ ଏଲ୍ ଏମ୍, ଏଇ କ୍ୟୁ ଆର୍ ହେଉଛି 4 ସେଣ୍ଟିମିଟର, ଏଲ୍ ଏମ୍ ହେଉଛି କେତେ 4 centimetre. R M, R M କେତେ ହେବ ନା 5 ସେଣ୍ଟିମିଟର ଦେଇଛି। ଆଚ୍ଛା ତାହେଲେ ଏ ବି ସି ଡି ଆୟତଚିତ୍ରର ପରିସୀମା କେତେ? ଏ ବି ସି ଡି ଆୟତଚିତ୍ରର ପରିସୀମା। ଆଚ୍ଛା ଏ ବି ସି ଡି ଆୟତଚିତ୍ରର ପରିସୀମା ପିଲେ କ'ଣ ନା A B plus B C plus C D plus A D, ହଁ କି ନା? ଗୋଟେ ଏ ବି ସି ଡି ଆୟତଚିତ୍ରର ପରିସୀମା ପିଲେ ଏଇଆ ନା ନାହିଁ? ଆଚ୍ଛା ଏ ବି ଏଠି କେତେ ନା ପିଲେ ଦେଖ, ଏଠି ଦେଖିଲ ଗୋଟେ ଜିନିଷ ମାର୍କ କଲ, ଏଠି ଏ ରୁ ପି କୁ ଦେଇଛି କେତେ ସେଣ୍ଟିମିଟର ନା ଏ ରୁ ପି କୁ ଦେଇଛି 8 ସେଣ୍ଟିମିଟର। କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଆଚ୍ଛା ଏ ବି ହେଉଛି ଏ ରୁ ପି କୁ, ପି ରୁ ବି କୁ, ଯେହେତୁ P B R Q, P B R Q ଗୋଟେ କି କି କ୍ଷେତ୍ର? ଆୟତ କ୍ଷେତ୍ର। ତ ଏଇ କ୍ୟୁ ଆର୍ 4 ହେବ ମାନେ ଏଇଟା ବି କେତେ ହେବ 4। ତ 8ରେ 4 ମିଶିଲେ କେତେ ହେବ 12। ଏ ବି ମିଶ କେତେ ହେବ ନା 12 ସେଣ୍ଟିମିଟର, ହଁ କି ନା? ସେମିତି ବି ସି, ଆଚ୍ଛା ବି ସି ହେଉଛି, ବି ସି ମାନେ କେତେ ନା ଦେଖ, ଆଚ୍ଛା ଦେଖେଇ ଦେଉଛି ପିଲା, ବ୍ୟସ୍ତ ହେବନି। ଆଚ୍ଛା ଦେଖ ବି, ଆଚ୍ଛା ହଁ ବି ଆର୍ ଏତକ, ପୁଣି ଆର୍ ଏମ୍ ଏତକ, ପୁଣି ଏମ୍ ସି ଏତକ, ଏ ସବୁତକ ମିଶିଲେ କେତେ ହେବ ନା ବି ସି ହେବ, ବି ରୁ ସି କୁ ହେବ। ଆଚ୍ଛା ବି ରୁ ଆର୍ ପିଲେ କେତେ ନା 3 ସେଣ୍ଟିମିଟର। କାହିଁକି 3 ସେଣ୍ଟିମିଟର ହେଲା କହିଲ? 3 ସେଣ୍ଟିମିଟର ଏଥିପାଇଁ ହେଲା ଯେହେତୁ ପି କ୍ୟୁ ଦେଇଛି 3, ତ ବି ଆର୍ ହେବ କ'ଣ 3। ଆଚ୍ଛା ଆର୍ ଏମ୍ କେତେ ଦେଲା ନା ଆର୍ ଏମ୍ ଦେଇଛି ଅଲରେଡ଼ି 5 ସେଣ୍ଟିମିଟର। ଆର୍ ରୁ ଏମ୍ କେତେ ହେଲା 5 ସେଣ୍ଟିମିଟର। ଏମ୍ ରୁ ସି କେତେ ହେବ ନା ଏମ୍ ରୁ ସି ହେବ 3 ସେଣ୍ଟିମିଟର ପିଲେ, ହେଲା ନା ନାଇଁ? ଆଚ୍ଛା ଏ ବି ଆର୍ ହେଲା 3 ସେଣ୍ଟିମିଟର, ଆର୍ ଏମ୍ ହେଲା 5 ସେଣ୍ଟିମିଟର, ଏମ୍ ସି କେତେ ହେଲା 3 ସେଣ୍ଟିମିଟର। ତାହେଲେ 3 3 ପ୍ଲସ୍ 5 ପ୍ଲସ୍ 3, 3 5 8, 8ରେ 3 ମିଶିଲେ କେତେ ହେବ 11 ସେଣ୍ଟିମିଟର ପିଲେ ଟୋଟାଲଟା ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଟୋଟାଲ କେତେ ସେଣ୍ଟିମିଟର ହେଲା ନା ସାର୍ ଟୋଟାଲ 11 ସେଣ୍ଟିମିଟର ହେଲା। ଆଚ୍ଛା ତାହେଲେ ଏଇଟା କେତେ ହେଲା ବି ସି କେତେ ଲେଖିବା ଆମେ ଏଠି ନା ବି ସି ଲେଖିବା 11 ସେଣ୍ଟିମିଟର ପ୍ଲସ୍ ସି ଡି କେତେ, ସି ରୁ କେ କୁ ହେଉଛି 4 ସେଣ୍ଟିମିଟର, କେ ରୁ ଡି କୁ ହେଉଛି କେତେ 8 ସେଣ୍ଟିମିଟର, କାହିଁକିନା ଏଠି ଏ ପି ଯେହେତୁ ଦେଇଛି 8, ତ ଅବଭିୟସଲି ଡି କେ କେତେ ହେବ 8, ତ 8 ଇଏ 4 କେତେ ହେଲା 12 ସେଣ୍ଟିମିଟର ପିଲେ। ଆଚ୍ଛା ଯେହେତୁ ଏ ବି ସି ଡି ଗୋଟେ ଆୟତଚିତ୍ର, ତାହେଲେ ବି ସି କେତେ ଦେଲା ବାହାରିଲା ନା ସାର୍ ବି ସି ବାହାରିଲା 11 ସେଣ୍ଟିମିଟର। କେତେ ସେଣ୍ଟିମିଟର? ବି ସି 11, ତାହେଲେ ଏ ଡି କେତେ ହେବ ନା ଏ ଡି ବି ହେବ 11 ସେଣ୍ଟିମିଟର, ହେବ ନା ନାହିଁ? ଆଚ୍ଛା ଆମେ ଜାଣିଛେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି ନା ଆମେ ଜାଣିଛେ ଆୟତ ଆୟତ କ୍ଷେତ୍ରର ପରିସୀମା ସମାନ, ସୂତ୍ର ମନେ ରଖିଥା ପିଲେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହଁ କି ନା? ଆଚ୍ଛା 2 ଗୁଣ 2 କେତେ ଦେଲା, 2 ଗୁଣନ ଦୈର୍ଘ୍ୟ କେତେ ନା 12 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ ହେଉଛି କେତେ 11 ସେଣ୍ଟିମିଟର ପିଲେ। ଆଚ୍ଛା 2 ଗୁଣନ 12 11 ମିଶିଲେ କେତେ ହେବ 2 1 3 1 1 2 23 ସେଣ୍ଟିମିଟର ପିଲେ। ଆଚ୍ଛା 23 ଦୁଗୁଣେ କେତେ ନା 3 ଦୁଗୁଣେ 6, 2 ଦୁଗୁଣେ 4, 46 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି ପିଲା? ଜାଣିପାରିଲ ନା ନାହିଁ? ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ହେଲା 46 ସେଣ୍ଟିମିଟର। ଆମେ ଦେଖିବା ଏଠି 46 ସେଣ୍ଟିମିଟର ଅପସନରେ କେଉଁଠି ଅଛି ନା ସାର୍ 46 ସେଣ୍ଟିମିଟର ଅପସନରେ ଏଇଠି ଅଛି। ହେଲା ଫର୍ଦ୍ଦର ଦୈର୍ଘ୍ୟ 7 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର, ଏଥିରୁ 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କାଗଜ ଖଣ୍ଡ କଟାଯାଇପାରିବ? ଆଚ୍ଛା, ପ୍ରଥମେ ଦେଖିଲ ଗୋଟେ ଆୟତ କ୍ଷେତ୍ରର, ଏଇଠି ଗୋଟେ ଆୟତ କ୍ଷେତ୍ରଟେ ଅଙ୍କନ କରୁଛି। ଦେଖ, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର, କେତେ ସେଣ୍ଟିମିଟର? ପ୍ରସ୍ଥ ହେଉଛି 5 ସେଣ୍ଟିମିଟର। ଆଚ୍ଛା, ଯଦି 7 ସେଣ୍ଟିମିଟର, ତାହେଲେ 2 2 2 ସେଣ୍ଟିମିଟର, 2 ସେଣ୍ଟିମିଟର କେତେ ଖଣ୍ଡ କାଗଜ କଟାଯାଇପାରିବ? ଆମେ 2 2 ସେଣ୍ଟିମିଟର ନେଲେ 2 ସେଣ୍ଟିମିଟର, ଆଉ ଗୋଟେ ନେଲେ 2 ସେଣ୍ଟିମିଟର, 6, ଆଉ 1 ସେଣ୍ଟିମିଟର ରହିଯିବ। ଟିକେ ଗୋଟେ ସେକେଣ୍ଡ, ଇଏଟା ମିଷ୍ଟେକ୍ ହେଲା ଟିକେ। ହଁ, ଆଚ୍ଛା, ଏଇଟା ଆସିଲା କ'ଣ ନା ଏଇଠୁ ଏତିକି ଗଲା 2 ସେଣ୍ଟିମିଟର, ସରି 7 ସେଣ୍ଟିମିଟର, ଏଇଟା ହେଲା 5 ସେଣ୍ଟିମିଟର। ଆଚ୍ଛା, 7 ସେଣ୍ଟିମିଟର, 7 ସେଣ୍ଟିମିଟର ଯଦି ଦୈର୍ଘ୍ୟ ହେଲା, ତାହେଲେ 2 2 4 2 6, ଆଉ 1 ସେଣ୍ଟିମିଟର ବଳି ପଡ଼ିବ, ହଁ କି ନା? ଏପଟେ ସେମିତି 2 ସେଣ୍ଟିମିଟର ଗୋଟେ, 2 ସେଣ୍ଟିମିଟର ଗୋଟେ, 4 ସେଣ୍ଟିମିଟର, 2 ସେଣ୍ଟି, ଏଠି ଦେଖ, ଦେଖ, 2 ସେଣ୍ଟିମିଟର ଗୋଟେ, 2 ସେଣ୍ଟିମିଟର ଗୋଟେ, ଆଉ 1 ସେଣ୍ଟିମିଟର ବଳି ପଡ଼ିବ, ହଁ କି ନା? ତାହେଲେ ତଳେ ହେଉଛି 2 ସେଣ୍ଟିମିଟର 2ଟା, ଉପରେ ହେଉଛି 2 ସେଣ୍ଟିମିଟର ଲେଖେ 3ଟା, ତାହେଲେ ଟୋଟାଲି କେତେଟା ହେବ? 3 ଦୁଗୁଣେ 6ଟି। ତାହେଲେ ଉତ୍ତର ହେବ ତୁମର ଏଠି କେତେ ନା 6ଟି। ବୁଝିପାରିଲ ନା ନାହିଁ? ନା ବୁଝିପାରିଲନି? ବୁଝିପାରିଲ। ଆଚ୍ଛା, ନେକ୍ସଟ ଦେଖିବା। 0 2 3 4 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ? ନା 0 2 3 4। ଆଚ୍ଛା, 0 2 3 4 ଯଦି ନେଲ ପିଲେ, ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ସର୍ବାଧିକ କେତୋଟି? ତମେ ନିଜେ କହିଲ, ମନେ ଭାବ, ଭାବିକି ତମେ କୁହ ଯେ ସାର୍ ଏଇଟା କଷ୍ଟିଆ ପ୍ରଶ୍ନ। ତମେ ଭାବନି ଏତେ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏ ପ୍ରଶ୍ନଟା ପିଲେ ସହଜ ବୋଲି। ଆଚ୍ଛା, ମୋତେ ପିଲା କହିଲ, ଦେଖ 0, ଏଠି ଦେଲା 0 2 3 4। ଆଚ୍ଛା, ଯଦି 4ଟା ସଂଖ୍ୟା ଭିତରୁ ସର୍ବାଧିକ ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଚ୍ଛା 0କୁ ପିଲା ଆଗରେ ନେଇକି ତମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବ? ଗଢ଼ିପାରିବ କି? ଗଢ଼ିପାରିବ ନାହିଁ। ତାହେଲେ 0କୁ ନେଇକି ତାହେଲେ ଆଉ କେତେଟା ସଂଖ୍ୟା ରହିଲା? ନା 2 3 4, ତାହେଲେ 3ଟା ଅଙ୍କ ରହିଲା, 3ଟା ଅଙ୍କରେ ଗଢ଼ାଯାଇପାରିବ। ଆଚ୍ଛା, ଏଇଟା ହେଇଗଲା କ'ଣ? 0କୁ ମନେକର କାଟିଦେଲ, ପୁରା ଉଡ଼େଇଦେଲ, କିମ୍ବା 0କୁ ପୁରା ଉଡ଼େଇଦେଲ। ଆଚ୍ଛା, 0କୁ ଏଇ ସ୍ଥାନରେ ରଖିବ, କେଉଁ ସ୍ଥାନରେ? ନା ଶତକ ସ୍ଥାନରେ, ସରି ଭୁଲ କହିଲି, ଶତକ ସ୍ଥାନରେ, 1 10 100 ଶତକ, ଏଇ ଶତକ ସ୍ଥାନରେ ରଖିବ। ରଖିଲେ ଶତକ ସ୍ଥାନରେ 0କୁ ରଖିବ, ତାକୁ ମିଶାଇଲେ କେତେଟା ସଂଖ୍ୟା ହେବ? ନା ସିଏ ବି 3ଟା ସଂଖ୍ୟା ହେବ, ବା 3ଟି ପ୍ରକାରରେ ହେଇପାରିବ। ସେମିତି ଦଶକ ସ୍ଥାନ ପାଇଁ, ଦଶକ ସ୍ଥାନ ପାଇଁ ଯଦି ରଖିବ, ସିଏ ପୁଣି କେତେଟା ରହିପାରିବ? ନା ସିଏ 2ଟା ରହିପାରିବ। ହେଲା, ଏକକ ସ୍ଥାନରେ 1 ହେଇପାରିବ। ତାହେଲେ 3 ତିରିକି 9 ଗୁଣ 18, ତାହେଲେ ଟୋଟାଲି କେତେ ହେଲା ଉତ୍ତର? ନା 18 ହେବ। ବୁଝିପାରିଲ ନା ବୁଝିପାରିଲନି? 19 ନମ୍ବରଟା ବୁଝିପାରିଲ ନାହିଁ ତମେ ଭଲସେ? ତମକୁ ହେଲା ନେକ୍ସଟ ଗୋଟେ କ୍ଲାସ୍ ମୁଁ ଆଣିବି, ଯେଉଁ କ୍ଲାସ୍ରେ ତମକୁ ଜେନୁଇନ୍ ପାଠ ବହୁତ ଭଲସେ ଇଏ କରିବି। ତା ସହିତ ପିଲାମାନେ ତମେ ଓଡିମେଟ୍ ଆପ୍ ଆମର ଡାଉନଲୋଡ଼୍ କର, ଯେଉଁ ଓଡିମେଟ୍ ଆପ୍ରେ ତମେମାନେ ସ୍ପେସିଆଲି ଓଏଭି ଆଉ ନବୋଦୟ ଜେଏନ୍ଭି ପାଇଁ ତମର ସ୍ପେସିଆଲି କ୍ଲାସ୍ ହେଉଛି। ତମେ ସେଇ ଆପ୍ ଡାଉନଲୋଡ଼୍ କର, ଅଦରୱାଇଜ୍ ମୋତେ ଏଇ ନମ୍ବରରେ ପିଲେ ମେସେଜ୍ କର। ହେଲା, ଏଇ ନମ୍ବରରେ ମେସେଜ୍ କଲେ ପିଲେ ତମେମାନେ ସବୁ କିଛି ଜିନିଷ ଡିଟେଲ୍ସରେ ପାଇପାରିବ। ବୁଝିପାରିଲ ନା ପିଲାମାନେ? ତମେ ଏଇ ନମ୍ବରରେ 9861617694 ନମ୍ବରରେ ମୋତେ ମେସେଜ୍ କରିବ ବା ହ୍ୱାଟ୍ସଆପ୍ କରିବ, ତମକୁ ମୁଁ କହିଦେବି କେଉଁଟା କ'ଣ ସୁବିଧା, କେମିତି ଭଲ ମନ୍ଦ, କେମିତି ପ୍ରିପାରେସନ୍ ମୁଁ କହିଦେବି। ହେଲା, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20 ନମ୍ବର, ଯାହାର ପ୍ରଶ୍ନ ରହିଛି 24ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? ଆଚ୍ଛା, 24ର ଗୁଣନୀୟକ ପ୍ରଥମେ କିଏ? ତମେ ଗୁଣନୀୟକ ଜାଣିଛ, ଗୁଣିତକ ଜାଣିଛ ନା ସେତକ ବି ଜାଣିନ? ସେତକ ଜାଣିନ ଯଦି ତମେ ଆଦର୍ଶ କିମ୍ବା ନବୋଦୟ ପରୀକ୍ଷା ଦିଅ ନାହିଁ। 24ର ଗୁଣନୀୟକ ଅର୍ଥାତ୍ ଆମେ ମନେ ରଖ, ସବୁବେଳେ ମୋ ପିଲାମାନଙ୍କୁ କୁହେ ସବୁବେଳେ ଗୁଣନୀୟକ ତୁମେ ଖଣ୍ଡିତ ପଦ୍ଧତିରେ କାଢ଼ିବ। ଖଣ୍ଡିତ ପଦ୍ଧତି କ'ଣ ନା 24ର ହେଉଛି 1 ଗୁଣନ 24 ହେବ ନା ନାହିଁ? ସେମିତି ଆଉ କ'ଣ ହେବ ନା 2 ଗୁଣନ 12 ହେବ ତାର, ହେବ ନା? ପଣିକିଆ ପଦ୍ଧତି କହନ୍ତି। ତାପରେ 3 ଗୁଣନ 8, 8 ତିରିକି 24, 4 ଷୋହକ 24। ଆଉ ହେବ କିଛି ନା? ଆଉ ହେବ? ଆଉ ହେବ ନାହିଁ। ତାହେଲେ କେତେଟା ଗୁଣନୀୟକ ପିଲେ ବାହାରିଲା ନା 24ର ଗୁଣନୀୟକ ହେଲା କେତେ ନା 1, 2, 3, 4, 6, 8, 12, 24। ତାହେଲେ ଟୋଟାଲ୍ ପିଲା କେତେ ହେଲା ନା 1, 2, 3, 3, 6, 4, 10, 10, 16, 16 8, 16 8 କେତେ? 24, 24, 24 କେତେ? 48, 48 12 କେତେ? 60। ତାହେଲେ ପିଲାମାନେ ଉତ୍ତର କେତେ ହେଲା ଆମର? 60। ଜାଣିପାରିଲା ଏବେ କେମିତି କେଉଁ ପଦ୍ଧତିରେ ଗୁଣନୀୟକ ସବୁ ବାହାରିଲା ନା ଜାଣିପାରିଲା ନାହିଁ? ହେଲା 12 ଦୁଣେ 24, 24 କେ 24, 3 ଅଷ୍ଟା 24, 6 ଚଉ 24, ଏଇ ପଦ୍ଧତିରେ ସବୁ ବାହାରିଗଲା। ଏବେ ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ପିଲା ମନେ ରଖ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ ସେ ପ୍ରଶ୍ନ ପଚାରିଛି 21 ନମ୍ବର। 1ରୁ 50 ମଧ୍ୟରେ କେତେରୁ କେତେ ମଧ୍ୟରେ ନା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିଛ? ମନେ ଅଛି? ମନେ ଅଛି ନା ମନେ ନାହିଁ? ଏଇନା ଜାଣ, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। କେତେଟା ମୌଳିକ ସଂଖ୍ୟା ଅଛି? ଆଉ ନେକ୍ସଟ 50ରୁ 100 ମଧ୍ୟରେ 10ଟା ବୋଧେ ଅଛି, ପାଖାପାଖି 25ଟା ଭଳିଆ ଅଛି ନା କ'ଣ? ମୁଁ ତୁମକୁ ଡିଟେଲ୍ସରେ କହିଦେବି ନେକ୍ସଟ ଟାଇମ୍ କ୍ଲାସ୍ରେ। 15ଟା ଭଳିଆ ଅଛି 1ରୁ 50 ମଧ୍ୟରେ। ତାପରେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 20 ଦ୍ୱାରା, କାହା ଦ୍ୱାରା ନା 12, 16 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ? ଆଚ୍ଛା, ଏଥିପାଇଁ ପିଲେ ଆମେ ସବୁବେଳେ କ'ଣ କରିବା ନା ଏଥିରେ କ'ଣ କରିବା ନା ଦେଖିବ ଯେଉଁଟି ପଚାରିବ କେଉଁ କ୍ଷୁଦ୍ରତମ ସଂଖ୍ୟା ପଚାରିଥିବ, କ'ଣ ପଚାରିଥିବ? କ୍ଷୁଦ୍ରତମ ସଂଖ୍ୟା, ସେ ଜାଗାରେ ତୁମେ କ'ଣ କରିବ? ଭାଗଶେଷ 2 ରହିବ। ସେ ଜାଗାରେ ତୁମେ କ'ଣ କରିବ ନା ଯେଉଁ 3ଟା ସଂଖ୍ୟା ଦେଇଥିବ ତାର ଲସାଗୁ ବାହାର କରିବ। ତାର କ'ଣ ବାହାର କରିବ? ଲସାଗୁ। ଆଚ୍ଛା, 12, 16, 12, ଟିକେ ମୁଁ ଲିଭେଇ ଦିଏ ଏଇଟାକୁ। ଆଚ୍ଛା, 12 ସେ କହିଲା ନା 12, 12, 16 ଆଉ 20, ଏ 3ଟାର ଲସ୍ ଆଉ କେମିତି ବାହାରିବ ଦେଖ। ଏଠି କ'ଣ 2 ପକେଇଲେ 2 ଷୋହକ 12, 2 ଅଷ୍ଟା 16, 2 ଦଶା 20। ପୁଣି 2 ପକେଇଲେ 2 ତିରିକି 6, 2 ଚଉକ 8, 2 ପଞ୍ଚା 10। ଆଉ ଯିବ କି ଲସ୍ ଆଗରେ? ଆଉ ଯିବ କି? ଏ ଜାଗାରେ କ'ଣ ହେବ ନା ଲସାଗୁ ସମାନ ଲସାଗୁ କେତେ ନା 2 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। 2 ଦୁଗୁଣେ 4, 4 ତିରିକି 12, 4 ତିରିକି 12 ଚଉ 48, 48 ପଞ୍ଚା। 2 ଦୁଗୁଣେ 4 ତିରିକି 12, 12 ଚଉ 48 ଇଣ୍ଟୁ 5। ଏମିତି କରିପାରିବ, ନହେଲେ ତୁମେ କରିପାରିବ 5 20 ଗୁଣନ 3 ତିରିକି 3 ଦୁଗୁଣେ 6 ଦୁଗୁଣେ 12, 12, 12 ଦୁଗୁଣେ କେତେ? 24। ତାହେଲେ ଲସ୍ ଆଉ କେତେ ହେଲା ପିଲେ ନା ସାର୍ ଲସ୍ ହେଲା 240। ଆଚ୍ଛା, ଦେଖିଲ ଆମର ଏଠି ପ୍ରଶ୍ନ ଲସ୍ ଆଉ ପଚାରିଛି ନା ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏଇ 3ଟା ସଂଖ୍ୟା 12, 16, 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ। ଅର୍ଥାତ୍ ଏଠି କ'ଣ ହେବ ନା 240ରେ 2 ମିଶିଯିବ, ହେବ 242। ତାହେଲେ ଉତ୍ତର କେତେ ହେବ ପିଲେ ନା ସାର୍ ଉତ୍ତର ହେବ 242। ଜାଣିପାରିଲ ନା ଜାଣିପାରିଲ ନାହିଁ? ଭଲସେ ବୁଝୁଥାଅ ପିଲେ। କେଉଁଠି କ'ଣ ଡାଉଟ୍ ହେଉଛି ତୁମେମାନେ କମେଣ୍ଟରେ ମୋତେ ପଚାରିବ। ଖାଲି କମେଣ୍ଟରେ ମୋତେ ପଚାରିବନି, ଯେଉଁମାନେ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ ବା ଓ ଏ ଭି ଇଏରେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ସେମାନେ ଓଡିମେଟ୍ ଆପ୍ ଡାଉନଲୋଡ଼୍ କରିବ। ଓଡିମେଟ୍ ଆପ୍ ଡାଉନଲୋଡ଼୍ ଖାଲି କରିବନି, ଓଡିମେଟ୍ ଆପ୍ ଡାଉନଲୋଡ଼୍ କରିବା ସହିତ ଓଡିମେଟ୍ ଆପ୍ରୁ କୋର୍ସ ବାଏ କରିକି ତୁମେ ପଢ଼ିବ। ଆଗାମୀ ଦିନେ କିମ୍ବା 2 ଦିନ ଭିତରେ ତାର କୋର୍ସ ପଳେଇ ଆସିବ, ଡିଟେଲ୍ସ ସବୁ ଆପଣ ତୁମେମାନେ ପିଲେ ପାଇଯିବ। ହଁ, ଏଇ ଯେଉଁ ପାଇଗଲା ଫଳରେ ତୁମେ କ'ଣ କରିବ ନା ତୁମେ ନମ୍ବର ନେଇକି ଟିଚିଂ କରିବ। ଆଚ୍ଛା, ଯଦି ତୁମର କିଛି ଡାଉଟ୍ ଥାଏ ତାହେଲେ ତୁମେ ଏଇ ନମ୍ବରରେ ପିଲେ କଣ୍ଟାକ୍ଟ କରିବ, ହେଲା। ଏଇ ନମ୍ବରରେ କ'ଣ କରିବ, କଣ୍ଟାକ୍ଟ କରିବା ମିନ୍ସ ତୁମେମାନେ ଏ ନମ୍ବରରେ ହ୍ୱାଟ୍ସଆପ୍ କଲେ ତୁମର ଯଦି କିଛି ଡାଉଟ୍ ଥାଏ ମୁଁ ତୁମକୁ ରିପ୍ଲାଏ ଦେବି। ହଁ, ଏତିକି ଜିନିଷ ପିଲେ ଜାଣ। ତାପରେ ଦେଖ 23 ନମ୍ବର ହେଉଛି 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ 3 ଅଙ୍କ, 4 ଅଙ୍କ, 5 ଅଙ୍କ ସଂଖ୍ୟା କ୍ଷୁଦ୍ର ସଂଖ୍ୟାର ଯୋଗଫଳଠାରୁ କେତେ କମ୍ ବା କେତେ ବେଶୀ। ଅତି ସାଧାରଣ ପ୍ରଶ୍ନଟି ପିଲେ। ସେ କହିଲା 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ। ଆଚ୍ଛା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲେ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସାରା 99। 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 2 ଅଙ୍କ ବିଶିଷ୍ଟ ହେଉଛି 99। 3 ଅଙ୍କ ବିଶିଷ୍ଟ ପିଲା ସଂଖ୍ୟା କେତେ ନା ସାର୍ 999। 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର କେତେ ନା ସାର୍ 1 2 3 4 9। ତମେ ଜାଣିଛ ନା ଜାଣିନ ଏ ଜିନିଷ ଗୁଡ଼ା? ନା ଜାଣିନ? ଆଚ୍ଛା, ଜାଣିନ ଯଦି ଏବେ ଜାଣ, ଧୀରେ ଧୀରେ ସବୁ ଜିନିଷ ଜାଣିବନି କେମିତି। ସେ କହିଲା 2 ଅଙ୍କ 4 ଅଙ୍କ। ଆଚ୍ଛା, ଗୋଟେ 4ଟା 4 ଅଙ୍କ ହେଉଛି 4ଟା 9 ପିଲେ, 3 ଅଙ୍କ ହେଉଛି ପିଲେ 3ଟା 9, ଆଉ 2 ଅଙ୍କ ହେଉଛି 2ଟା 9। ହେଲା 9 9 18 9 27, 7 ରଖି ନେଲା 2, ପୁଣି 9 ତିରିକି 27, 28 29, 9 ରଖି ନେଲା 2, 9 ଦୁଗୁଣେ 18, 18 19 20, 0 ରଖି ନେଲା 2, 9 10 11, 11097। 3 ଅଙ୍କ, 4 ଅଙ୍କ, 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟାମାନଙ୍କର ଯୋଗଫଳ। 3 ଅଙ୍କ, 4 ଅଙ୍କ, 5 ଅଙ୍କ। ଆଚ୍ଛା, 3 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ମାନେ କେତେ ନା 100। 100ଠୁ ଯଦି କ୍ଷୁଦ୍ର ହେଲା 99 ହେଲା, ସେଇଟା କେତେ ଅଙ୍କ ହେଇଗଲା? 2 ଅଙ୍କ ହେଇଗଲା। ତାହେଲେ ସବୁଠାରୁ 3 ଅଙ୍କ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଏତିକି ଜାଣିଥାଅ ପିଲେ, ହେଲା। ଆଚ୍ଛା, ତାପରେ 100 ପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କେତେ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ନା ସାର୍ 1000। କେତେ? 1000। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କେତେ ନା 10000। ଆଚ୍ଛା, 0 0 1 1 1, 11100ରୁ 11097 ଫେଡ଼ାଯିବ। ତାହେଲେ କେତେ ହେଇଯିବ, କେତେ କମ୍ ନା 11100ରୁ, ସରି ଭୁଲ କଲି ମୁଁ। ଆଚ୍ଛା, ହଁ, କେତେ ହେବ ନା 11100, କେତେ 100ରୁ 11000, ପୁଣି ମିଷ୍ଟେକ୍ କଲି ପିଲା, ଏଇଠି ଦେଖିକି ଏଇଠି ଦେଖ, 11100ରୁ 11097 ପିଲା ମାଇନସ୍ କରିବେ, ତାହେଲେ କେତେ କମ୍ ହେବ ନା 3 କମ୍। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲେ ତ ସମସ୍ତେ? ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 15ଟି କଲମ ଓ 8ଟି ପେନସିଲ୍ର ମୂଲ୍ୟ ମିଶି 228 ଟଙ୍କା। ତାପରେ 15ଟି ପେନସିଲ୍ 8ଟି କଲମ ମିଶି 180 ଟଙ୍କା ହେଲେ ଗୋଟିଏ କଲମ ଗୋଟିଏ ପେନସିଲ୍ର ମୂଲ୍ୟ କେତେ? ଆଚ୍ଛା ପିଲେ, ଦେଖିଲ ଗୋଟେ ପ୍ରଶ୍ନ, ବଢ଼ିଆ ଜିନିଷଟା ତମକୁ କହିଲା। ଦେଖ, ସେ କହିଲା 15ଟି କଲମ, କେତେଟା କଲମ? 15ଟି କଲମ ଆଉ 8ଟି ପେନସିଲ୍ ମିଶି କେତେ ନା 228। 8ଟି କଲମ ଆଉ ସରି ଏବଂ 15ଟି ପେନସିଲ୍ ଓ 8ଟି କଲମ। ଆଚ୍ଛା, 8ଟି କଲମ ଆଉ 15ଟି ପେନସିଲ୍ ମିଶି କେତେ ହେବ ନା 186। ପିଲା ଦେଖିଲ ଏଠି, ଏଠି ଟୋଟାଲ୍ କେତେଟା ଆଇଟମ୍ ନା 23ଟା। ଏଠି ବି କେତେଟା ଆଇଟମ୍ ନା 23ଟା। ତାହେଲେ 23 23 କେତେ? 46ଟା। ତାହେଲେ 46ଟା ଆଇଟମ୍ କେତେ ହେବ ଏଠି? ଆଚ୍ଛା, 46ଟା ପେନ୍ ପେନସିଲ୍ ଟୋଟାଲ୍ କେତେ ପଇସା ହେବ ନା 8 6 14, 8 2 10, 1 11, 1 1 2 1 3 1 4। ତାହେଲେ 46ଟାକୁ ହେବ 414 ଟଙ୍କା। ହଁ କି ନା? ନା ବୁଝିପାରିଲ ନାହିଁ? ଆଉ ଯଦି 46 ଟଙ୍କା ହେଲେ 414 ଟଙ୍କା, ତାହେଲେ 23ଟାକୁ କେତେ ହେବ? ସେ କହୁଛି ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି କେତେ? ଗୋଟିଏ କଲମ ଆଉ ଗୋଟିଏ ପେନସିଲର ମୂଲ୍ୟ ମିଶି, ତାହେଲେ ଦୁଇଟି ଆଇଟମ୍, ହଁ କି ନା? ଯଦି 46ଟାକୁ ହେଲା, ତାହେଲେ ଐକିକ ଧାରା ଅନୁସାରେ ଗୋଟିଏ କେତେ ହେବ ନା ସାର୍ 414 ବାଇ 46। 46କୁ 414 କାଟିଲେ କେତେ? କାଟିଲେ ହରିଲେ କେତେ ହେବ? ହରିବା ଏଇଠି ଦେଖ, ଏଇଠି ତୁମେ ନିଜେ ତମରି ଆଖି ଆଗରେ ହରିବା ପିଲେ। 414କୁ ହରିବା କେତେ? 46ରେ ନା 46 ପଞ୍ଚା 46 ନୂଆ, 900କୁ 54, 4 ରଖିନେଲା 5, 9 ଚଉ 36, 5 41, 414। ତାହେଲେ କେତେଟା ହେଲା? ଯେ ଗୋଟିଏକୁ ହେଲା, ଗୋଟିଏ ଆଇଟମ୍କୁ ହେଲା 9 ଟଙ୍କା, ତାହେଲେ ଦୁଇଟି ଆଇଟମ୍କୁ ପିଲେ କେତେ ହେବ ନା ଦୁଇଟି ନା ସାର୍ ଦୁଇଟି ଆଇଟମ୍କୁ ହେବ 9 ଗୁଣନ 2 ସମାନ 18 ଟଙ୍କା। କେତେ ଟଙ୍କା ହେବ? 18 ଟଙ୍କା। ଆଚ୍ଛା, ତାପରେ ଦେଖିବା ନେକ୍ସଟ ଦେଖିବା 25 ନମ୍ବର ପିଲେ। 8ର 1/4 8ର 3/4 ଠାରୁ କେତେ କମ୍ ବା ବେଶୀ? କ'ଣ ନା 8ର 1/4, ଏଇଠି ଦେଖ 8ର 1/4 କ'ଣ ପିଲେ ନା 1 ବିଭକ୍ତକ 4, ତା ସହିତ 8ର 3/4 3 ବିଭକ୍ତକ 4 ଠାରୁ କେତେ କମ୍ ବା ବେଶୀ? ସରି ମିଷ୍ଟେକ୍ କଲି ମୁଁ ପୁଣି ଥରେ, ଏଇଟା 8 କେତେ? ଆଚ୍ଛା ଦେଖିଲା ପିଲେ 8ର 1/4 କେତେ ନା 4 2 ଗୁଣେ 8 ନା ଏଇ 2, 4 2 ଗୁଣେ 8 କେତେ? 3 ଗୁଣେ 6, ତାହେଲେ 2 ଠାରୁ 6 କେତେ ବେଶୀ ପିଲେ? 4। ସରି ସେ କହିଲା 8ର 1/4 ୟା ଠାରୁ କେତେ କମ୍ ବା ବେଶୀ? ତାହେଲେ 6 ଠାରୁ 4 କମ୍ କେତେ ହେବ? 6 ଠାରୁ ନା 6 ଠାରୁ 4 କମ୍। ବୁଝିପାରିଲ ନା ବୁଝିପାରିଲନି ପିଲେ? 26 ନମ୍ବରକୁ ଯିବା। ଏକ ଅଫିସ ଦୈନିକ 10ଟା ଏଏମ୍ରୁ 4ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ଯଦି ଚା ପାନ ବିରତି 30 ମିନିଟ୍ ହୁଏ, ତାହେଲେ ଅଫିସର ଦୈନିକ କାର୍ଯ୍ୟ ସମୟ କେତେ? ଆଚ୍ଛା, 10ଟା ଏଏମ୍ରୁ 4ଟା ଏମ୍ କେତେ ସମୟ? ଦେଖ ଏଇଠି ମୁଁ ଗୋଟେ ବୁଝାଉଛି ତୁମକୁ। ତମେ ଜାଣିଛ ଆମର ଦିନ ରାତି ଆରମ୍ଭ ହେବ କେତେଟାରୁ ନା 12ଟା ରାତି, 12ଟାରୁ 12ଟା ରାତିରୁ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ହେଉଛି କେତେ ଘଣ୍ଟା ପିଲେ ନା 12 ଘଣ୍ଟା। ଆଚ୍ଛା, ଦିନ 12ଟାରୁ ରାତି 12ଟା ହେଉଛି ରାତି 12ଟା ରାତି ପର୍ଯ୍ୟନ୍ତ ପୁଣି କେତେ ଘଣ୍ଟା ନା 12 ଘଣ୍ଟା, ହଁ କି ନା? ଆଚ୍ଛା, ଏଇଟାକୁ ଆମେ କ'ଣ କହୁ ନା ଏ ଏମ୍, ଏଇଟାକୁ ଆମେ କହୁ କ'ଣ ପି ଏମ୍। ଅର୍ଥାତ୍ ଦିନ 12ଟାରୁ ରାତି 12ଟାକୁ ଆମେ ପି ଏମ୍ କହୁ, ଆଉ ରାତି 12ଟାରୁ ଦିନ 12ଟାକୁ ଆମେ କ'ଣ କହୁ ନା ଏ ଏମ୍ ବୋଲି କହୁ। ଆଚ୍ଛା, ଦିନ 12ଟା ଅର୍ଥାତ୍ ଦିନ ଆମ ଅଫିସ୍ ଖୋଲିବ କେତେ ନା ଦିନ 10ଟା। ଆଚ୍ଛା, 10ଟା ଏ ଏମ୍ରୁ 12ଟା ନୁନ୍ ପର୍ଯ୍ୟନ୍ତ, 12ଟା ନୁନ୍ ପର୍ଯ୍ୟନ୍ତ କେତେ ସମୟ ହେଲା? 2 ଘଣ୍ଟା, ହଁ କି ନା? ଆଚ୍ଛା, 12ଟାରୁ 4ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା? 4ଟା ପି ଏମ୍ ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା ନା 4 ଘଣ୍ଟା। ତାହେଲେ ଟୋଟାଲି କେତେ ଘଣ୍ଟା ହେଲା ନା 4 ଘଣ୍ଟା 2 ଘଣ୍ଟା କେତେ ଘଣ୍ଟା ନା 6 ଘଣ୍ଟା, ହଁ କି ନା? ଆଚ୍ଛା, ଯଦି 6 ଘଣ୍ଟା ହେଲା, 6 ଘଣ୍ଟାରୁ ସେ କହିଛି ଚା ପାନ ବିରତି 30 ମିନିଟ୍ ହୁଏ, ମାନେ 6 ଘଣ୍ଟାରୁ 30 ମିନିଟ୍ ପଳେଇଲେ ଆଉ କେତେ ସମୟ ରହିଲା ନା 5 ଘଣ୍ଟା 30 ମିନିଟ୍, ହଁ କି ନା? କେତେ ଘଣ୍ଟା ରହିଲା? 5 ଘଣ୍ଟା 30 ମିନିଟ୍। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ପିଲେ କେଉଁଟା ହେବ ନା ଏଇଟା ହେବ 5 ଘଣ୍ଟା 30 ମିନିଟ୍, ସରି 5 ଘଣ୍ଟା, ହଁ ଗୋଟେ ମିନିଟ୍, ହଁ କ'ଣ ହେବ ନା 5 ଘଣ୍ଟା 30 ମିନିଟ୍ ହେଲା। ପରଫେକ୍ଟ ପିଲେ, ଏବେ ଯିବା ନେକ୍ସଟକୁ। ନେକ୍ସଟ ପ୍ରଶ୍ନ ଦେଇଛି ପିଲେ, ଦତ୍ତ ଚିତ୍ରରେ ଏ ବିନ୍ଦୁରେ ଥିବା ସମୁଦାୟ କୋଣ ସଂଖ୍ୟା କେତେ? ଆଚ୍ଛା, ଦେଖିଲ ଚିତ୍ର ଏ କୁ ଦେଖିଲ, ଏ ବିନ୍ଦୁରେ କେତେଟା କୋଣ ଅଛି? ଦେଖ ମୋ ପିଲା ଟିକେ ଜୁମ୍ କରିଦେଉଛି, ତମେ ମାନେ ଭଲସେ ଦେଖିପାରିବ ହେଲା। ଦେଖିଲ ପିଲେ, ଏଠି ଦେଖିଲ। ଆଚ୍ଛା ପିଲେ ଦେଖିଲ, ଏଇଟା ଗୋଟେ କୋଣ ହବ ନା ନାହିଁ? ଅର୍ଥାତ୍ ବି ଏ ଡି, ବି ଏ ଡି ଗୋଟେ କୋଣ ହବ ନା ନାହିଁ ପିଲେ? ବି ଏ ଡି କୋଣ ହବ ନା ନାହିଁ? ଆଚ୍ଛା, ଡି ଏ ଇ ଏଇଟା ଗୋଟେ କୋଣ ହବ ନା ନାହିଁ? ଆଚ୍ଛା, ଡି ଏ ଇ ଇଏ ବି ଗୋଟେ କୋଣ ହବ ନା ନାହିଁ? ଆଚ୍ଛା, ଇ ଏ ସି, ଇ ଏ ସି ଇଏ ବି ଗୋଟେ କୋଣ ହବ ନା ନାହିଁ? ଆଚ୍ଛା, ବି ଏ ଇ, ବି ଏ ଡି, ଡି ଗୋଟେ ଗଲା, ବି ଏ ଇ ଗୋଟେ ହବ। କ'ଣ ହବ? ବି ଏ ଇ ଇଏ ଗୋଟେ କ'ଣ ହବ? ସି ଏ ଡି, ସି ଏ ଡି ଇଏ ବି ଗୋଟେ କ'ଣ ହବ, ହବ ନା ନାହିଁ ପିଲେ? ଆଚ୍ଛା, ବି ଏ ସି ଏ ଟୋଟାଲଟା ଗୋଟେ କ'ଣ ହବ ନା ନାହିଁ? ବି ଏ ସି। ତାହେଲେ କେତେଟା କ'ଣ ହେଲା ପିଲେ? 1, 2, 3, 4, 5, 6ଟା। ତାହେଲେ ଟୋଟାଲି ସମୁଦାୟ କେତେଟା କ'ଣ ହେଲା ନା ସାର୍, 6ଟା କ'ଣ। ବୁଝିପାରିଲ ପିଲେ? ବୁଝିପାରିଲ କେମିତି 6ଟା କ'ଣ ହେଲା, କେଉଁ କେଉଁ କ'ଣ ହେଲା, କେମିତି 6ଟା କ'ଣ ହେଲା ଜାଣିପାରିଲ? ତାପରେ ପ୍ରଶ୍ନ ପଚାରୁଛି, 28 ନମ୍ବର ପ୍ରଶ୍ନ। ଏକ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ସର୍ବନିମ୍ନ, ଏକ ତ୍ରିଭୁଜର ସୂକ୍ଷ୍ମକୋଣ ସର୍ବନିମ୍ନ କେତେଟା ରହିପାରିବ? ଗୋଟେ ତ୍ରିଭୁଜରେ ସର୍ବନିମ୍ନ କେତେଟା ସୂକ୍ଷ୍ମକୋଣ ରହିପାରିବ? ମୁଁ ଏଠି ତଳେ ତ ମୁଁ କହିଦେଉଛି, ଦେଖ ପିଲେ, ନହେଲେ ଏଇଠି ବୁଝାଉଛି। ଦେଖ ପିଲେ, ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହା କହିବା ଜାଣିଛ? ଯେଉଁ ତ୍ରିଭୁଜରେ 3ଟି ସୂକ୍ଷ୍ମକୋଣ ଥାଏ। କେତେଟା ସୂକ୍ଷ୍ମକୋଣ ଥାଏ? 3ଟି। ଏ ବି ସି କେତେଟା ହେଲା? 3ଟି। 3ଟି ସୂକ୍ଷ୍ମକୋଣ ଥିବ ଯଦି, ତାକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ। କ'ଣ କହିବା ପିଲେ ନା ସୂକ୍ଷ୍ମ କୋଣୀ ତ୍ରିଭୁଜ। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍, ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ଗୋଟେ ତ୍ରିଭୁଜର ଦେଖ ଏ ବି ସି ଗୋଟେ କି କ'ଣ ହେଲା, ଏଠି ବି କୋଣ ହେଉଛି ପିଲେ 90 ଡିଗ୍ରୀ। ଯଦି ବି କୋଣ 90 ଡିଗ୍ରୀ ହେଲା, ତାହେଲେ ଏ କୋଣ ଆଉ ଏ କୋଣ ମିଶି କେତେ ହେବ ନା ଏ ଆଉ ସି ମିଶିକି, ଏ କୋଣ ଆଉ ସି କୋଣ ମିଶି କେତେ ହେବ ନା 90 ଡିଗ୍ରୀ ହେବ ପିଲେ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ, ହଁ କି ନା? ଆଉ ଯଦି ଏ କୋଣ ଆଉ ସି କୋଣ ମିଶିକି 90 ଡିଗ୍ରୀ ହେଲା, ତାହେଲେ ଏ ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମ କୋଣ ହେବ ନା ନାହିଁ? ସୂକ୍ଷ୍ମ କୋଣ ହେବ। ଯଦି ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମ କୋଣ ହେଲା ପିଲେ, ତାହେଲେ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ରହିଲା ନା ସମକୋଣୀ ତ୍ରିଭୁଜ। ତ୍ରିଭୁଜ ହେଉଛି କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ ସତ, କିନ୍ତୁ ଏଠି 2ଟି ସୂକ୍ଷ୍ମ କୋଣ ରହିବ। କେତୋଟି ନା 2ଟି ସୂକ୍ଷ୍ମ କୋଣ ରହିବ। ଆଚ୍ଛା, ତାପରେ ସ୍ଥୂଳକୋଣୀ ତ୍ରିଭୁଜ ନା ଏ ବି ସି। ଆଚ୍ଛା, ସ୍ଥୂଳକୋଣୀ ତ୍ରିଭୁଜ ଏଠି ବି ହେଉଛି କି କୋଣ ନା ସ୍ଥୂଳ କୋଣ, ହଁ କି ନା? ବି ଯଦି ସ୍ଥୂଳ କୋଣ, ତାହେଲେ ଏ କୋଣ ଆଉ ସି କୋଣ 2ଟା କ'ଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଏଠି କେତେଟା ସୂକ୍ଷ୍ମ କୋଣ ହେଲା ପିଲେ? କେତେଟା ସୂକ୍ଷ୍ମ କୋଣ ହେଲା ନା 2ଟି ସୂକ୍ଷ୍ମ କୋଣ। ବୁଝିପାରିଲ ନା ବୁଝିପାରିଲ ନାହିଁ? ତାହେଲେ ଏଇ ଯେଉଁ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ। ଏ ପ୍ରଥମଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ ଯାହାର, ଗୋଟେ ମିନିଟ୍, ଯାହା ସୂକ୍ଷ୍ମକୋଣୀ ତ୍ରିଭୁଜ ଯାହାର 3ଟି କୋଣ ସୂକ୍ଷ୍ମକୋଣ। ଦ୍ୱିତୀୟଟା ହେଉଛି ସମକୋଣୀ ତ୍ରିଭୁଜ ଯାହାର 2ଟି କୋଣ ସମକୋଣ। ଏଇଟା ହେଉଛି କ'ଣ ଆମର ସ୍ଥୂଳକୋଣୀ ତ୍ରିଭୁଜ ଯାହାର 2ଟି କୋଣ ହେଉଛି ସୂକ୍ଷ୍ମକୋଣ। ବୁଝିପାରିଲ ନା ବୁଝିପାରିଲନି ପିଲେ? ବୁଝିପାରିଲ ନା ନାହିଁ? ଆଚ୍ଛା, ଏବେ ବୁଝିପାରିଲ ପିଲେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଏଠି 2 କେତେ ହେଇପାରିବ? 2 ମିନିମମ୍, ସର୍ବନିମ୍ନ କେତେଟା ହେଇପାରିବ ନା 2ଟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଚିତ୍ରରେ ଏ ଓ ବି ଯଥାକ୍ରମେ ବୃତ୍ତଦ୍ୱୟର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ? ଏ ଆଉ ବି ବୃତ୍ତର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ ନା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ହେଉଛି ପିଲେ, ଦେଖ ମୁଁ ଜୁମ୍ କରିଦେଉଛି, ତମେ ଭଲସେ ଦେଖିପାରିବ। ଆଚ୍ଛା, ଦେଖିଲ ପିଲେ, ଏଇଠୁ ଏଇ ପର୍ଯ୍ୟନ୍ତ ଟୋଟାଲି ଏ ବି ହେବ। ଆଚ୍ଛା, ଆଇଦର ଇଏ ଏ ଡି, ଡିରୁ ବି ହେବ, ନହେଲେ ଏରୁ ସି, ବି ସି ହେବ। ଅପସନ୍ କ'ଣ ଦେଇଛି ଦେଖିବା। ଆଚ୍ଛା, ଅପସନ୍ ଦେଇଛି ଏ ସି ଡି ବି। ଏରୁ ଅପସନ୍ ମୁଁ ଲିଭେଇ ଦେଉଛି, ଆଗ ଲିଭେଇକି ତମକୁ ଦେଖାଉଛି ପିଲେ। ହେଲା, ହଁ ଦେଖ ପିଲେ ଏଇଟା। ଆଚ୍ଛା ଦେଖିଲ, ଏରୁ ସି କୁ କହିଲା, ପୁଣି ବିରୁ, ପୁଣି ବିରୁ ଡି କୁ କହିଲା, ଡି କୁ କହିଲା। ଏଇଟା କେବେ ସମ୍ଭବ? ଏଇ ଯେଉଁ ମଝି ଖଣ୍ଡଟା ଡବଲ ଆସିଲା ନା ଆସିଲାନି? ସିରୁ ଡି, ତାହେଲେ ଏଇଟା ସମ୍ଭବ କି? ତ ଏଇଠି ପ୍ରଥମଟା ହେବ ନାହିଁ। ତାପରେ ଦେଖିବା ଦ୍ୱିତୀୟଟା। ମୁଁ ଲିଭେଇ ଦିଏ ଟିକେ। ହଁ, ଆଚ୍ଛା, ନେକ୍ସଟ ଦେଖିବା ଏ ଡି ଆଉ ସି ବି। ଏ ଡି, ଏ ଡି ଅର୍ଥାତ୍ ଏରୁ ଡି କୁ, ବିରୁ ସି କୁ। ଆଚ୍ଛା, ସି ଡି ଖଣ୍ଡଟା, ଏଇ ଖଣ୍ଡଟା କୁଆଡ଼େ ଯିବ, ଆସିବ, ହେବ କି? ତାହେଲେ ଏଇଟା ମଧ୍ୟ ହେବ ନାହିଁ। ତାପରଟା ହେଉଛି ଏ ବି, ଏରୁ ବି ଓ ସିରୁ